adi napai adi sanes noa abo adudisa ada गोटे कल कल अनाउंसमेंट चांदो बराबरी आयो बाबा को और इपिल बराबरी भैया मिश्रा को और केटी समय वाले यात्रा हुई ओना ओना लगाते बेस बेस इदिकाते मिटांग सामाजिक यात्रा हुई ओना बहुरियानी तुम दो जुलू सिंगल रे आज के କିଛି ବୁଝି ହଉନି କିନ୍ତୁ ଭଲ ଲାଗୁଛି ଶୁଣିଲା ଭଲ ଲାଗୁଛି ବୁଝିଲି ଟିକେ ଆଉ କେ ସତରେ ଆରମ୍ଭ ହବ ଯାତ୍ରା ବୁଝେ ଗୋଟେ ଗୀତଟା ହଉଛି इपाखे नोई से पाखे नोई ओचिरे मो प्रियागा एपोटे खोरा से पोटे छाई ओड़ कामो प्रियाना ନା ତୁ ଖେଳ ये सांताळी गीत नु ନା ତୁ ଖେଳ ଗୀତ ଭିତରେ ତ ଧରା ନ ଖେଳ रोमांटिक गीत संताल गीत सांताळी गीत ସେଇଥିରୁ ଗୋଟେ ଗାନି କାଲି ରାତିରେ ଯୋଉଟା ଗାଉଥିଲୁ ବେ ଯୋଉ ଶୋଇ ନଥିଲେ ए कोयल मने बड़ी आलम कुहू कुया गाते में नाय सांगिज रे एडा बढिया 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 ଏଇଟା ଭଲ ଲାଗିଲା ଟିକେ ଶୁଣ ମୋର ଲେଟ୍ ହଉଛୁ ଆଉ ସତରେ ଯଦି ଆପଣ ଯଦି ନିଜକୁ ଭାବୁଥିବେ ଯେ ମୁଁ ଗୋଟେ ଓଡ଼ିଶାରେ ଜନ୍ମ ହେଇକି ଗର୍ବ କରିଛି ଏବଂ ହକି ଯାହା ଆମକୁ ସାରା ଭାରତକୁ ଦିନେ ପୃଥିବୀର ପରିଚୟ ଦେଇଥିଲା ଯଦି ଆଜି ଆମେ ହଜେଇ ଦେଇଥିଲେ ପୁଣି ଥରେ ଫେରି ପାଇବାର ସୁଯୋଗ ପାଇଛୁ ନବୀନ ପଟ୍ଟନାୟକଙ୍କ ପାଇଁ ଆପଣ ସମସ୍ତେ ଏଇ ପାଇଁ ଟିକେ ଠାକୁରଙ୍କୁ ଡାକନ୍ତୁ ନିଶ୍ଚୟ ଆପଣ ନିଶ୍ଚୟ ନିଜ ଠାକୁର ଆପଣ ଜଗନ୍ନାଥକୁ ଡାକୁଛନ୍ତି ଆପଣ ଯଦି ଆଲ୍ଲାହକୁ ଡାକୁଛନ୍ତି ଆପଣ ଯଦି କାହାକୁ ବି ଡାକୁଛନ୍ତି ସମସ୍ତଙ୍କୁ କୁହନ୍ତୁ ଯେ ହକିଟା ଆମ ଖେଳ ଆମ ତାର ଉନ୍ନତି ଆମ ଛୁଆ ଗୁଡ଼ା ଆଗକୁ ଯାଉ ନାଇଁ ନାଇଁ ନିଶ୍ଚୟ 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 ମୁଁ ଆସନ୍ତା ଥରକୁ 20ଟା ଖଣ୍ଡେ ଗୋଲ୍ଡ ମେଡାଲ ନେଇକି ଆସିବେ ସେ ଭିତରେ ମୋ ନାଁ ଥିବ ମୁଁ ଇଞ୍ଜିନିୟର ତ କହି ସାରିଲିଣି ମାନେ ଫ୍ରାନ୍ସ ରେ ମୁଁ ତମକୁ ଦେଖିବାକୁ ଚାହେଁ ମୁଁ ଆଶୀର୍ବାଦ କରୁଛି ତୁ ଆକୁ ନେଇକି ଯାସ୍ ତମେ ସିଲେକ୍ସନ ହୁଅ ଏଇଠି ହଷ୍ଟେଲରେ ରୁହ ଏବଂ ତମକୁ ଟିକେ କୁଣ୍ଢେଇବାକୁ ଇଚ୍ଛା ହଉଛି ଆସ ଆଜ୍ଞା ଆସ ତମେ ହିଁ ଗର୍ବ ଆମର ସାର୍ ଏଇଟାକୁ ସାର୍ ମଝିରେ ରଖିବେ ହଁ ସାର୍ ଫଟୋ ସେଲ୍ଫି ନବ ଏ ଝିଅ ଆସ ଏଇଠିକି ଆସେ ନେ ନେ ଗୋଟେ କାମ କର ତୁ ଆଗେ ଉଠେଇ ଦେ ତାପରେ ତୁ ଏକୁଟେ ନେଇଯିବୁ ଗୋଟେ ଫଟୋ ଯା ହଁ, ଏକୁଟିଆ ଏଠି ଆଗେ ଗୋଟେ- ଠେଙ୍ଗ ନଉଛୁ କି ହଁ, ହଁ ନେ। ସାର୍ ଆପଣଙ୍କର ହାତଟା ମୋ ହାତଟା ଏମିତି ରଖିବେ ଆଚ୍ଛା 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 ଇଏ ମୋ ଝିଅ ନାଇଁ ସେପଟୁ କଣ ନାଉ ହଁ ଆରେ ଗୋଟେ ଭି ସାଇନ୍ଟେ ରଖିଦିଅ ନାଇଁ ଆରେ ହାତ ମୁଣ୍ଡ ଟେକୁନୁ ହଁ ଇଞ୍ଜିନିୟର ବାବୁ ବାସ୍ ବାସ୍ ନାଇଁ ଏଇଠି କନାଉ ଏଇଠି ମୁଁ କନାଉ ସେ ଝିଅ ପିଲାଙ୍କ ସାଙ୍ଗରେ ଫଟୋ ନାଇଁ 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 ତମେ କ୍ୟାମେରା କନାଉ ହଁ ମୁଣ୍ଡ ଟେକୁ ତମେ ଓଡ଼ିଶା ରାଜ୍ୟର ଗର୍ବ ହେବାକୁ ଚାହୁଁଛ ପୁଣି ସେ ଫଟୋ ଉଠେଇଲା ବେଳକୁ ଲାଜ ଲାଗୁଛି ଯେଗୁଡ଼ା ସତରେ ଗର୍ବ ହେବା ଲାଗି ଚାହୁଁଛନ୍ତି ସେମାନେ ଫଟୋ ଉଠେଇବା ଉଚିତ ନୁହେଁ ବୋଲି ନାଇଁ ସତ ନମ୍ର ଯେତେ ସେତେ ଭଲ ଆସ ଏଇ ଚାଲ ଯିବା ଆମର ଇଣ୍ଟରଭ୍ୟୁ ଆସୁଛି ସାର୍ ହଁ ହଉ ଆଅ ସାର୍ ଅନେକ ଆଶୀର୍ବାଦ ଅନେକ ସେ ପାନ ଆଶୀର୍ବାଦ ମତେ ଦେଲ ନାହିଁ ସାର୍ ଏ ନିଶ ଭାଇ କଣ ତାଙ୍କ ନାଁ ଏ ନଛିଆ ଭାଇ ହଁ ସେ ପାନ ଗୋଟେ କିନ୍ତୁ ମତେ ଦେବ ମୁଁ ବା ଭାଙ୍ଗିଥିଲି ବା ନେ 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 ତୁ ପାନ। ଆଜ୍ଞା ସାର୍ ଆସୁଛି ସାର୍ ହଉ ହଉ ଅନେକ ଆଶୀର୍ବାଦ ଆଜ୍ଞା ମ୍ୟାଡ଼ାମ ଆସୁଛି ଆଜ୍ଞା ଆରେ ତାଙ୍କୁ ନେଇକି ଯିବୁ ରେ ଦୀପକ ଦୀପକ ନେଇକି ଯିବୁ ଆଜ୍ଞା ଏ ଫୋନ୍ଟା ମୁଁ ଛାଡ଼ି ଦେଇଛି ଦୋକାନଟା ବନ୍ଦ କରିଦେଇ ଯିବା ଦୋକାନଟା ବନ୍ଦ କରିଦେଇ ଯିବାର ଆୟ ବାବା କତରେ ତେ गे नींद